ଆଜି ମୁଁ ଆପଣମାନଙ୍କ ପାଇଁ ଏକ ରୁଚିପୂର୍ଣ୍ଣ ବିଷୟ ଆଣିଛି, ଯାହାକି ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଜାଣିବା ତ ମୁଁ ଏହି ବିଷୟବସ୍ତୁଟି କ'ଣ। ବିଷୟବସ୍ତୁଟି ହେଉଛି ମାନସିକ ଅବସାଦ ବା ଡିପ୍ରେସନ୍। ଦର୍ଶକ ବନ୍ଧୁ, ମଣିଷ ଆଜିର ଦୁନିଆରେ ବହୁ ବ୍ୟସ୍ତବହୁଳ ଜୀବନ ବଞ୍ଚୁଛି, ନିଜକୁ କାମରେ ହଜାଇ ଦେଉଛି, କ୍ରମଶଃ ନିଜଠାରୁ ନିଜକୁ ଦୂରେଇ ଦେଉଛି। ସମୟ କଟାଇବା ପାଇଁ ମୋବାଇଲର ସାହାରା ନେଉଛି, ନହେଲେ ସିନେମା ଦେଖିବାକୁ ଯାଉଛି, ନହେଲେ ଟିଭି ଦେଖୁଛି, କିନ୍ତୁ ନିଜକୁ ସମୟ ଦେଉନାହିଁ। ଅନ୍ୟମାନଙ୍କ ଠାରୁ ଦୂରେଇ ରହୁଛି, ନିଜର ମନ କଥା ଖୋଲାଖୋଲି ଭାବରେ କାହା ଆଗରେ ଗପି ପାରୁନାହିଁ, ଚିଡ଼ଚିଡ଼ା ହୋଇଯାଉଛି, ତା'ର ମୁଡ଼ରେ ପରିବର୍ତ୍ତନ ଆସୁଛି। ଏହାକୁ ଆମେ ମାନସିକ ଅବସାଦ ବା ଡିପ୍ରେସନ୍ ବା କହିଥାଉ। ଡିପ୍ରେସନରେ ରହିଥିବା ମଣିଷଟି ଚୁପଚାପ ରୁହେ, କାହା ସାଙ୍ଗେ ବେଶୀ ମିଳାମିଶା କରେ ନାହିଁ, ବେଶୀ ଗପିବାକୁ ପସନ୍ଦ କରେ ନାହିଁ। ତେଣୁ ମୁଁ ଆଜି ଆପଣମାନଙ୍କ ସହିତ 5ଟି ସହଜ ଉପାୟ ଆଲୋଚନା କରିବି, ଯାହାକି ଆପଣମାନଙ୍କୁ ମାନସିକ ଅବସାଦ ଠାରୁ ଦୂରେଇ ଦେବା ପାଇଁ ବା ଚିକିତ୍ସା କରିବା ପାଇଁ ଚେଷ୍ଟା କରିବ। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ପ୍ରଥମଟି ହେଉଛି ସମ୍ପର୍କରେ ରୁହନ୍ତୁ। ନିଜର ବନ୍ଧୁ ଓ ପରିବାର ସହ ସମ୍ପର୍କରେ ରୁହନ୍ତୁ। ସାମାଜିକ ଅନୁଷ୍ଠାନ ଯଥା ବିବାହ, ବ୍ରତଘର, ଜନ୍ମଦିନ, ବାର୍ଷିକ ଉତ୍ସବରେ ଯୋଗ ଦିଅନ୍ତୁ। ଜୀବନରେ କେହି ଜଣେ ଏମିତି ନିହାତି ରହିବା ଦରକାର, ସେ ସାଙ୍ଗ ହେଉ ବା ପରିବାରର ସମ୍ପର୍କୀୟ ହେଉ, ଯାହା ସହ ଆମେ ମନ ଖୋଲି କଥା ହୋଇପାରିବା, ଆମ ମନକୁ ହାଲକା କରିପାରିବା। ତେଣୁକରି ଆପଣ ସମ୍ପର୍କରୁ ଦୂରେଇ ନ ଯାଇ କେହି ନା କେହି ଏପରି ଲୋକ ରଖିଥାନ୍ତୁ ଯାହା ସହ ଆପଣ ସମ୍ପର୍କରେ ରହିବେ। ଦ୍ୱିତୀୟଟି ହେଉଛି ନିୟମିତ ବ୍ୟାୟାମ କରନ୍ତୁ। ଦର୍ଶକ ବନ୍ଧୁ, ଏକ୍ସରସାଇଜ୍ ବା ବ୍ୟାୟାମ କରିବା ଦ୍ୱାରା ଆମର ମନରେ ପରିବର୍ତ୍ତନ ଆସେ, ଆମର ଶରୀରରେ ପରିବର୍ତ୍ତନ ଆସେ, ଆମର ହରମୋନ୍ ଗୁଡ଼ିକ କଣ୍ଟ୍ରୋଲରେ ରୁହନ୍ତି, ଚିଡ଼ଚିଡ଼ା ମଧ୍ୟ ଦୂର ହୁଏ, ମନ ଶାନ୍ତ ରୁହେ। ଧ୍ୟାନ କରନ୍ତୁ, ଯୋଗ କରନ୍ତୁ ବା କୌଣସି ମନ୍ତ୍ର ପଢ଼ନ୍ତୁ, ବା ଯଦି ଆପଣଙ୍କ ମନକୁ ଶାନ୍ତ କରିବା ପରି କୌଣସି ଗୀତ ବା ମ୍ୟୁଜିକ୍ ଆପଣମାନେ ପସନ୍ଦ କରୁଛନ୍ତି, ତାକୁ ମଧ୍ୟ ଶୁଣିପାରିବେ। 3 ନମ୍ବର, ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, କାଳକ୍ରମେ ଏପରି ହୋଇଗଲାଣି ଯେ ମନ ଯେତେବେଳେ ବିଷାଦଗ୍ରସ୍ତ ଥାଏ ବା କୌଣସି ଜିନିଷକୁ ନେଇ ଆମେ ଚିନ୍ତା କରିଥାଉ, ସେତେବେଳେ ଆମେ ନିଶାର ସାହାରା ନେଉ। କୌଣସି ଗୁଟଖା, ସିଗାରେଟ୍, ତମ୍ବାଖୁ, ଆଲକୋହଲ, ମଦ, ଯାହା ବି ଆମକୁ ସହଜ ଓ ସୁଲଭରେ ମିଳେ, ଆମେ ତାକୁ ଖାଇବା ପାଇଁ ପସନ୍ଦ କରୁ। ଆମକୁ ଲାଗେ ସେଗୁଡ଼ିକ ଖାଇଲେ କ୍ରମଶଃ ଆମର ବିଷାଦ ଦୂରେଇ ଯାଏ, କିନ୍ତୁ ନା, ସେସବୁ ଖାଇବା ଦ୍ୱାରା ଆମେ ସେହି ସବୁ ଜିନିଷ ଗୁଡ଼ିକୁ ଆମ ଜୀବନରେ ଅଧିକରୁ ଅଧିକ ଇନଭଲ୍ଭ କରୁ ବା ଆମ ଜୀବନ ଉପରେ ଏକ ପ୍ରକାର ଆକ୍ଷେପ କରିବାର ମଧ୍ୟ ଆମେ ସୁଯୋଗ ଦେଉ, ଯାହାକି ଭୁଲ। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ। 4 ନମ୍ବର, ବାହାରର ଖାଦ୍ୟ, ଜଙ୍କ ଫୁଡ଼୍ ବା ଫାଷ୍ଟ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ଏସବୁ ଜିନିଷ ଖାଇବା ଦ୍ୱାରା ଆମ ମନରେ ନା କେବଳ ପରିବର୍ତ୍ତନ ଆସେ, କାରଣ ଆମ ପେଟ ସହ ଆମ ମନ ଜଡ଼ିତ। ଯଦି ଆମର ପେଟ ସୁସ୍ଥ ଥାଏ, ଆମର ମନ ସୁସ୍ଥ ରହେ। ଯଦି ଆମର ପେଟ ଗୋଳମାଳ ହୁଏ ବା ଖାଦ୍ୟ ଖାଇବା ଦ୍ୱାରା ଡେରିରେ ଖାଦ୍ୟ ହଜମ ହୁଏ, କୌଣସି ପ୍ରକାର ଖାଦ୍ୟ ଆମକୁ ସୁଟ୍ କରେ ନାହିଁ ବା ଆମ ଦେହ ଖରାପ କରାଏ, ତେବେ ମଧ୍ୟ ଆମ ମନରେ ପରିବର୍ତ୍ତନ ଆସେ। ଆମ ମନରେ ପରିବର୍ତ୍ତନ ଆସିବା ଦ୍ୱାରା ଆମର ମାନସିକ ଚିନ୍ତା ମଧ୍ୟ ପ୍ରଭାବିତ ହୋଇଥାଏ। ତେଣୁକରି ଯେତେ ସମ୍ଭବ ଆପଣ ସୁସ୍ଥ ଖାଦ୍ୟ ଖାଆନ୍ତୁ ବା ଘରର ଖାଦ୍ୟ ଖାଆନ୍ତୁ। 5 ନମ୍ବର, ନିଜକୁ ସମୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏକା ରହୁଛନ୍ତି, ପରିବାର ଠାରୁ ଦୂରରେ ରହୁଛନ୍ତି, ତେବେ ଆପଣ କାମ ସରିବା ମାତ୍ରେ ନିଜକୁ ସମୟ ଦିଅନ୍ତୁ। ଯଥା ନିଜକୁ ନେଇ କୌଣସି ଜାଗାକୁ ପାର୍କକୁ ଯାଆନ୍ତୁ, କୌଣସି ଭଲ ଜାଗାକୁ ବୁଲିବାକୁ ଯାଆନ୍ତୁ ବା କୌଣସି ଏପରି ଜାଗାକୁ ଯାଆନ୍ତୁ ଯାହାକି ଆପଣଙ୍କୁ ପସନ୍ଦ। ସେଇଟା କୌଣସି ପାର୍କ ହୋଇଥାଇପାରେ କିମ୍ବା କୌଣସି ଏପରି ଜାଗା ଯେଉଁ ଜାଗାରେ ଆପଣଙ୍କ ମନକୁ ଖୁସି ଲାଗେ। କୌଣସି ବୃଦ୍ଧାଶ୍ରମ ହୋଇଥାଇପାରେ, କୌଣସି ଅନାଥ ଆଶ୍ରମ ହୋଇଥାଇପାରେ, ଯେଉଁଠି ଛୋଟ ପିଲାମାନେ ରୁହନ୍ତି, ଯେଉଁଠି ବୁଢ଼ାବୁଢ଼ୀମାନେ ରୁହନ୍ତି, ଯେଉଁମାନଙ୍କୁ ଦେଖିଲେ ଆମର ମନରେ ପରିବର୍ତ୍ତନ ଆସେ। ଆମକୁ ଲାଗେ ଯେ ଦୁନିଆରେ ଆମେ ଏକା ନାହୁଁ, ଆମ ଚାରିପାଖରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ କି ଆମର ଦରକାର ଅଛି, ଆମେ ସେମାନଙ୍କୁ ସମୟ ଦେଇପାରିବା। ସେମାନଙ୍କ ଦ୍ୱାରା ଆମ ମନ ଶାନ୍ତ ରୁହେ ଏବଂ ଆମ ମନକୁ ଟିକେ ଖୁସି ମିଳେ। ଦର୍ଶକ ବନ୍ଧୁ, ଏହି 5ଟି ଉପାୟ ମୁଁ ଆପଣମାନଙ୍କ ଆଗରେ ସେୟାର କଲି। ଯଦି ଆପଣମାନେ ଚାହିଁବେ କୌଣସି ଏକ ଭଲ ଉପାୟକୁ ନିଜ ଜୀବନରେ ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କର ମାନସିକ ଶାନ୍ତି ମିଳିବା ସହିତ ଆପଣଙ୍କୁ ଜୀବନକୁ ଉପଭୋଗ କରିବା ପାଇଁ ଏକ ନୂଆ ମାଧ୍ୟମ ମିଳିଯିବ। ବେଳେବେଳେ ଏପରି ହୁଏ, କୌଣସି ଡକ୍ଟର ପାଖକୁ ଯାଇ କୌଣସି ମେଡ଼ିସିନ ଖାଇବା ଅପେକ୍ଷା ଆମେ କୌଣସି ଭଲ ସାଇକୋଲୋଜିଷ୍ଟ ବା କାଉନସିଲରକୁ ଦରକାର କରୁ। ଯାହା ପାଖକୁ ଯାଇ ଆମେ ନିଜର ମନଟାକୁ ହାଲକା କରିପାରିବା, ତା ଆଗରେ ସବୁ ଜିନିଷ କହିପାରିବା। ନିଜର ଜୀବନକୁ ବାଛନ୍ତୁ, ବଞ୍ଚିବା ଶିଖନ୍ତୁ, ନିଜକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ। କୌଣସି ଥେରାପିଷ୍ଟ ପାଖକୁ ଯାଆନ୍ତୁ, ନହେଲେ କୌଣସି ମ୍ୟୁଜିକ୍ ସେଣ୍ଟରକୁ ଯାଆନ୍ତୁ, ନହେଲେ କୌଣସି ଜିମ୍ ଜଏନ୍ କରନ୍ତୁ, ନିଜକୁ ସମୟ ଦିଅନ୍ତୁ। ଦେଖିବେ ନିଜର ମନରେ ପରିବର୍ତ୍ତନ ଆସିବା ସହିତ ଆପଣଙ୍କର ପରିବେଶରେ ପରିବର୍ତ୍ତନ ଆସିବ, ଆପଣଙ୍କୁ ବଞ୍ଚିବା ପାଇଁ ନୂଆ ରାହା ମିଳିବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ ତେବେ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ବନ୍ଧୁ ପରିବାରଜନଙ୍କ ସହିତ ସେୟାର କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ବଟନ୍ଟିକୁ କ୍ଲିକ୍ କରିବାକୁ ଆଦୌ ଭୁଲିବେ ନାହିଁ। ଏହା କରିବା ଦ୍ୱାରା ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। ତେବେ ରହୁଛି, ପୁଣି ଦେଖାହେବ ବା ପୁଣି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଅନ୍ୟ ଏକ ବିଷୟବସ୍ତୁ, ଯାହା ଉପରେ ଆମେ ଆଲୋଚନା କରିବା ଓ ଯାହା ଉପରେ ମୁଁ ଆପଣଙ୍କୁ ଭିଡ଼ିଓ ବନାଇ ଦେଖେଇବି। ଆପଣ ନିଜର ସୌନ୍ଦର୍ଯ୍ୟର ବ୍ୟବହାର କରିପାରିବେ ତଥା ନିଜର ଜୀବନରେ ଉପଭୋଗ କରିପାରିବେ। ରହୁଛି, ନମସ୍କାର।